ମାସର ପଇସା ସବୁ ଲାଷ୍ଟ ପଇସା ଟ୍ୟୁସନ ରେ ଆଣିଛଟି? ମୁଁ ଆଣିନି। କବି ଆରେ ମୋର ମନେ ନାହିଁ। ଗୁড ମର୍ନିଂ ସାର୍। ବସି ପଡ଼। କିଆ ମାସିକ ଦରମା ଆଣିଛ? ମନ ତୁ ଆଣିନୁ? ନାଇଁ ସାର୍ ମୁଁ ଘରକୁ ଯାଇଥିଲି ମୋ ମନେ ପଡ଼ିଲାନି। ସବୁ ପିଲାମାନେ ଇଂଲିଶ ଖାତା ବାହାର କର ସବୁ। ଆଇଲୁ ଏଠିକି। এইটা হচ্ছে টি স্পেলিং। কিছু কথা নাই, তু যাব হব। তু আইল লিখি স্পেলিংটা লিখি লেখিলু। এই ওটা এপট লেখা হব, এই ওটা এপট লেখা এତିকি। ବୋଧେ ଟ୍ୟୁସନ ପଇସା ଦେଇନି, ସେଥିପାଇଁ ମାଷ୍ଟର ବାଡ଼ଉଛି।